Hi friends, welcome back to my channel Simple Creativity by Lima. So friends, ebe time asiki heigalani 4ta. आउ जेमते के लास्ट ब्लॉग रे अपन माने देखि छते कि हम माने जीपू होची बारीपदा तो सेही ब्लॉग टा आज रो ही थिला जोटा कि अपन माने देखि सालेने ऑलरेडी बट मु सेटा को एंड कर देखि आ गुटे फ्रेश ब्लॉग स्टार्ट करछि तो एबे हमें पूरा रेडी आउ 4:30 भितरे बस अछि तो एबे हम माने बाहर कि जाउ छु बरमुंडा बस स्टैंड पाख को तो चालन तो 4टा बजि गलाने माने टाइम हेइ जिवो जल्दी बाहर कि जिबार अछि तो मु जाय तोर को तापर अपन मान को सेत कथा हो छि तो ये फाइनली हम मैंने कैब बसी एंड जाऊँ बहुत हड़पड़ी से जाऊँ कहीं टाइम ऑलरेडी हो गला बहुत अल्प टाइम अच्छे हम करो कि मैंने बस न पड़ू था एंड आम मैंने टाइम पहुँची जाऊ जा तो फाइनली हमारा बस आसी गला बस बसी गलु आम तो चलत तो जल्दी स्टार्ट है घरे पहुँचबू जा 10:30 पाखापाखी एवं 5टा भी बाजे मैंने से 4:45 पाखापाखी टाइम हो
ଆମବାଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଠି ଏବେ 10 ମିନିଟ୍ସ ପାଖାପାଖି ବସ୍ ରହିବ, ତାପରେ ବାହାରିବା। ବସ୍ଛୁ ତ କ'ଣ 10:30 ବାଜିବ, ଘରେ ପହଞ୍ଚୁ ଆଉ ନେଇକି ଆସିଛି। ହେଉଛି ଏଠି ଦେଖନ୍ତୁ ବର୍ଗର କିଙ୍ଗରୁ ବର୍ଗର ଅର୍ଡ଼ର କରିଦେଇଥିଲୁ ଆମେ, ଯଦି ରାସ୍ତାରେ ଭୋକ ଲାଗିବ ତାହେଲେ ଖାଇବୁ। ଆଉ ଜଣେ ଯାଇଥିଲା ସ୍ପ୍ରାଇଟ୍ ଆଣିବାକୁ ଦେ। ବସ୍ ଛାଡ଼ିଲାନି, ଦେଖନ୍ତୁ ବସ୍ ଛାଡ଼ିଦେଲାନି, ଇଏ ଯାଇଛି ଆଣିବାକୁ। ତ ଏବେ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଲା। ତୋ ଫ୍ରେଣ୍ଡସ୍ ଏବେ ଆମମାନେ ଘର ପାଖାପାଖି ହେଇଗଲୁଣି, ଆଉ ପାଖାପାଖି 15 ମିନିଟ୍ ଲାଗିବ ଆମକୁ ବାରିପଦା ପହଞ୍ଚି। ବାରିପଦା ଇନ୍ କରିଗଲୁ, ଏଇଟା ହେଉଛି ପାଲବଣି ବାଇପାସ୍। ଯେହେତୁ ସିମିଳିପାଳ ଫେମସ୍ ବାରିପଦା ପାଇଁ ବାରିପଦା ଏଣ୍ଟ୍ରିରେ ଗୋଟେ ଫୋଟୋ ଭାଗ ବନେଇଛନ୍ତି, ଏମିତି ବାରିପଦା ଭିତରେ ବି ସବୁ ବନା ହେଇଛି। ଏଗୁଡ଼ା ସବୁ ଧୁଆ ହେଇଛି। ଆସିକି ଆମେମାନେ ଘରେ ପହଞ୍ଚିଗଲୁ, ଯେମିତିକି ଆପଣମାନେ ଦେଖିଲେ ବହୁତ ହି ପିସ୍ଫୁଲ୍ ରହିଲା ଜର୍ଣ୍ଣିଟା। ମୋର ଭାରି ଡର ଥାଏ ଯେଉଁ ବ୍ୟାକ୍ ସାଇଡ୍ ସିଟ୍ରେ ଯେଉଁମାନେ ବସିଥାନ୍ତି ନା ସେଇମାନଙ୍କ ପାଇଁ, କି କେମିତି ହେଇଥିବେ ଲୋକ, ଏପଟେ ଛୋଟ ଛୁଆ ଗୁଡ଼ା ବି ଥାଆନ୍ତି ନା, ମୋବାଇଲ୍ ଫୋବାଇଲ୍ ଚଲାନ୍ତି ବି ନା, ଇୟରଫୋନ୍ ବହୁତ ସାଉଣ୍ଡ ଦେଖି ତ ମୋତେ ଭାରି ଇରିଟେଟ୍ ଲାଗେ। ଆଉ କିଛି କହି ବି ହୁଏନି, ଛୋଟ ଛୁଆ ଏ ବି ରେଜେଟ୍ କେହି ବି ଥାଆନ୍ତି। ବଟ୍ ଏଥର ବହୁତ ଭଲ ଲୋକ ଥିଲେ, ଯେଉଁମାନେ କି ଖାଲି ଶୋଇ ଶୋଇକି ଆସିଲେ, ଆଉ ଆମେମାନେ ବି ସେମିତି ଶୋଇଥିଲୁ। ମୁଁ ତ ଇନଷ୍ଟା ବଗେରା ଏମିତି ରିଲ୍ସ ବଗେରା ଦେଖୁଥିଲି। ତ ସେ ଯାହା ବି ହଉ, ଭଲରେ ଭଲରେ ଆସିକି ପହଞ୍ଚିଗଲୁ ଘରେ। ଏବେ ଯାଉଛି ଫଟାଫଟ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକିନା ଡିନର୍ କରିବୁ ଆମେ। ତ ଏଇ ବ୍ଲଗ୍ଟା ମୁଁ ଭାବିଲି ଏଠି ଏଣ୍ଡ କରିଦେବି। ତ ଚାଲନ୍ତୁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଇ ନୋ କି ଛୋଟ ହେଇଥିବ କ'ଣ, ଆଉ ରାସ୍ତାରେ କ'ଣ ଦେଖେଇବି, ବସ୍ ଖାଲି ଆସିଲି ଗୋଟେ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର୍ କରିଦେଲି, ଛୋଟ ଗୋଟେ ବ୍ଲଗ୍ ଏଇଟା। ବାଏ।